नमस्कार, इंग्राजी नववर्षर अनेक अनेक शुभेच्छा सह आरंभ करिबा बुलेटिन। प्रथमे हेडलाइंस, बाय बाय 2020 आसिला नुआ वर्ष 2021। कोविड पई न्यू ईयर फिका बिना सेलिब्रेशन ने परस्पर को शुभेच्छा जणाई लोके पाइले नूतन वर्ष। नुआ वर्षरे हेलानी जीरो नाइट सेलिब्रेशन। ट्विन सिटीरे 144 धारा जारी। राति 10टारु भोर 5टा जाए बलबत्र रहिला कटकणा। घरे सेलिब्रेशन कले लोके। आजि सु कड़ाकड़ी हेबो ट्राफिक नियम। बाइक रो पछ सीट रे बसिले हेलमेट बाध्यतामूलक। नियम उल्लंघन कले गड़िबा को पड़िबो दंड। कमिशनरेट पुलिस पक्षरु प्रस्तुति। आजि नुआ वर्ष हेले श्रीक्षेत्र रे नाही लोकंक गहळी। कोविड पई आजि छु 2 दिन श्रीमंदिर बंद। हेले चालिबो नीतिकांति। आसंता 3 तारिख रु सर्वसाधारणक निमते खोलिबो श्रीमंदिर। एवं शीतरे कलबल राज्यवासी। आसंता 2 दिन में तापमात्रा आहुरी कमिबा संभावना। बढ़िबो ठंडा। किछि जिला को अलर्ट कला पाणिपाग केन्द्र। बाय बाय 2020 आसिला नुआ वर्ष 2021। कोविड पई न्यू ईयर फिका पड़ी। बिना सेलिब्रेशन रे परस्पर को शुभेच्छा जणाई लोके पाउछंती नूतन वर्ष। तेबे जीवा आम भुवनेश्वर प्रतिनिधि कविता स्वाई आम सहित जोड़ी होती। किभली रही राजधानी रे न्यू ईयर माहौल अधिक आलोचना पाई कविता अच्छा। कविता, प्रथम तो आपण को इंग्राजी नववर्षर अनेक अनेक शुभेच्छा जणाइबी। एवं प्रथमे आपण पाखु जिबाकु चाहिबी। एवं आपण वर्तमान केउठारे अछंती? काई किना जदियो कटकणा रहिछि, समस्ते घरे चलित थोर नूतन वर्ष सेलिब्रेशन करछंती, किंतु वर्तमान आपण केउठी अछंती एवं सेठारे स्थिति कोन कहउछि एवं नुआ वर्ष केमिति सेलिब्रेशन होउछि? ଦେଖନ୍ତୁ ନିବେଦିତା, ପ୍ରଥମତଃ ଆପଣଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ସହ। ଭୁବନେଶ୍ୱରରେ ଯେହେତୁ ଅଛି, ଆଉ ଦେଖିପାରୁଥିବେ ଆପଣ ଫୁଲ ଦୋକାନ, ଯେଉଁଠିକି ଗତକାଲିଠୁ ଆମେ ବିଦାୟ ଦେଇଛେ 2020କୁ। ସ୍ୱାଗତ କରୁଛେ ନୂଆ ଆଶା ନୂଆ ସମ୍ଭାବନା ସହ 2021କୁ। ଆଉ ଯେମିତିକି 2020ରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛେ, କରୋନା ଭଳି ମହାମାରୀର ସାମ୍ନା କରିଛେ, ତା ସହିତ 2021 ନୂଆ ଆଶା ଆଉ ନୂଆ ଭରସା, ଯାହାକି ସମ୍ଭାବନା 2021 ସବୁକିଛି ଠିକ୍ କରିଦେବ। ଯାହା ବି ସମସ୍ୟା ରହିଛି ସବୁକିଛି ଠିକ୍ ହୋଇଯିବ, ଏଇ ଆଶା ନେଇକି ଆମେ ଶୁଭେଚ୍ଛା ଶୁଭକାମନା ସହ ବନ୍ଧୁମାନଙ୍କୁ ପ୍ରିୟଜନମାନଙ୍କୁ ସ୍ୱାଗତ କରୁଛେ। ଆଉ ଯଦି କହିବା ଭୁବନେଶ୍ୱରର ଏଇ ଯେଉଁ ରହିଛି ରାସ୍ତା ଏଜି ଛକ, ଯେଉଁଠିକି ଭିଡ଼ ଜମେ, କୌଣସି ବି ପର୍ବପର୍ବାଣି ଆସିଲେ ଏଇଠି ଫୁଲ ଲୋକଙ୍କର ଭିଡ଼ ଜମେ। ଫୁଲ କିଣିବା ପାଇଁ ବନ୍ଧୁ ପ୍ରିୟଜନମାନଙ୍କୁ ଉପହାର ଦେବା ପାଇଁ ଫୁଲଦାନୀ, ଫୁଲ ତୋଡ଼ା, ଯେଉଁଟାକି ଦେଖିପାରୁଥିବେ ଆପଣ ସବୁ ପ୍ରକାର ଭେରାଇଟି ଅଫ୍ ଫୁଲ ଏଇଠି ଅଛି। ତା ସହିତ ଯଦି କହିବା କି ଗତକାଲି ଯେମିତି ସେଲିବ୍ରେସନ୍, ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଥିଲା, କର୍ଫ୍ୟୁ ମଧ୍ୟ ହୋଇଥିଲା ରାତି 10ଟାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ। ଯଦି କହିବା ସବୁ କଟକଣା ଭିତରେ ହିଁ ଏ ବର୍ଷ ସବୁକିଛି ଚାଲିଥିଲା। ଆଉ ଯଦି କହିବା ଆଜିଠୁ ନୂତନ ବର୍ଷ, ନୂତନ ବର୍ଷରେ ସବୁକିଛି ନୂଆ ହିଁ ହେବ, ଯାହା ବି ସମସ୍ୟା ହୋଇଥିଲା ତା ସମାଧାନ ହୋଇଯିବ ବୋଲି ଆମେ ଆଶା ରଖିବା। ତା ସହିତ ଯେହେତୁ ଫୁଲ ଦୋକାନରେ ଅଛେ, ଏଥର କେଉଁ ଫୁଲ କ'ଣ କ'ଣ ଭେରାଇଟି ଫୁଲ ରଖିଛନ୍ତି ସେମାନେ, ଆଉ କ'ଣ ଆଶା ରଖିଛନ୍ତି, କେତେ ବେପାର ହେବ, କେମିତି ଲୋକଙ୍କର ଚାହିଦା ରହିଛି, କେଉଁ ଫୁଲର ବେଶୀ ଚାହିଦା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ଆମେ ଏଇ ଫୁଲ ଦୋକାନରେ ଅଛି, ଆଉ ଫୁଲ ଦୋକାନର ଯେଉଁମାନେ ଅଛନ୍ତି ଦେଖୁଥିବେ ସଜାସଜି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ କିଛି ସମୟ ପରେ ଲୋକଙ୍କର ଭିଡ଼ ଜମିବ, ଆଉ ସେମାନେ ଆସିବେ କିଣିବା ପାଇଁ, ଯେହେତୁ ଫୁଲ ଏମିତି ଗୋଟିଏ ଜିନିଷ ଯାହାକି କୌଣସି ବି ରାଗ ରୁଷା ଅଭିମାନ ଯାହା ବି ଥାଉ, ଯଦି ଆମେ ଫୁଲ ତୋଡ଼ାଟିଏ ବା ଫୁଲଟିଏ ଦେଇ ବନ୍ଧୁ ବା ପ୍ରିୟଜନମାନଙ୍କୁ ଆମେ ପାଖକୁ ଯାଉ ନା, ସମସ୍ତେ ଖୁସି ହୋଇଯାଆନ୍ତି। ତ ସେଇଭଳି ଆଜ୍ଞା, କ'ଣ କେଉଁ କେଉଁ ପ୍ରକାର ଫୁଲ ଏଥରକ ରଖାଯାଇଛି? ରୋଜ୍ ରଖାହେଉଛି, ଲିଲିୟମ୍, ଆନ୍ଥୋରିୟମ୍, ଗ୍ୟାଡ଼ି, ଜିପ୍ସି, ବହୁତ ସାରା ଫୁଲ ରଖାହେଉଛି ଏଠି। ଲୋକଙ୍କର ଚାହିଦା କ'ଣ ରହିଛି ଏଥରକ? ଯେହେତୁ କାଲି ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ୍ ବା କଟକଣା ଭିତରେ କର୍ଫ୍ୟୁ ମଧ୍ୟ ଲାଗିଥିଲା, ଯେ 5ଟାରେ କର୍ଫ୍ୟୁ ସରିଲା, ତ କେମିତି ଲୋକମାନଙ୍କର ଲୋକ ଆସିବା, ଆପଣ କେତେ ଆଶା ରଖିଛନ୍ତି କି ଲୋକ ଆସିବେ କିଣିବେ, କେଉଁ କେଉଁ ଫୁଲ ଉପରେ ବେଶୀ? ବର୍ତ୍ତମାନ ତ କୋଭିଡ଼ ପରିସ୍ଥିତି ହୋଇଗଲା, ତ ଆଗେ ସାଲେ ଯେମିତି ବେପାର ହୋଇଥିଲ ସାୟଦ ସେମିତି ବେପାର ହେବନି। ନାଇଟ୍ କର୍ଫ୍ୟୁ ପଡ଼ିଗଲ, ସେପାଇଁ ଟିକେ ଡରୁଛି।
भाव मन डर अच्छी कहीं कटका भितर ही चली सबकि सहित नुआ बर्ष तो पालन कर समस्ते घरे रही पालन करुँचे कह फूल कथा जदि देखुए विभिन्न प्रकार फूल अच्छी रोज अच्छी आंथेना अच्छी विभिन्न प्रकार लिली बा विभिन्न प्रकार फूल अच्छी आप देखुए जदि कह लोकर क्यों फूल चाहिदा लोक केमती कौ फूल को चाहिदा रखुच्च लोक के पूर्व गत काली तो कर्फ्यू थी तो केमती कौन बेपार चलिए बेपार परिस्थिति बर्तमान भल ना गत वर्ष जो टाइप रेपार होता है टोटाल बेपार आम कर नौटा ठीक कर्फ्यू करदे बंद बंद करदे एवं जहाँ बेपार हम एपर्त तो बेपार होनी कि जहाँ बेपार हम आशा तो निश्चिंत रखी कारण गुड़ाए फुल मगे बाहर सब बैंगलोर फुल लक्षा दी टकर आ दु लक्ष अढ़ाई लक्ष टकर माल पड़ी आठ दस जन पिला कारीगर काम कर लक्षाधिक टंकार फुल आ सहित कारीगर मान भी बहुत सारा कारीगर जेहेतु नववर्ष लोकंर भिड़ जमु नजर रखिकी विभिन्न प्रकार फुल अणा जाइए विभिन्न प्रकार जमी लोक आखा जामी कम जल्दी हम लोक मैंने केमती आसिले बेपार से ठीक भाव हो पार विशेषकर ध्यान दि जाता कविता गोटे कथा जिते बड़े नुआ बर्ष आसे से समस्त मनरे गोटे उत्साह थाए गोटे उद्दीपना थाए आम समस्ते वर्ष तमाम अपेक्षा कर नुआ बर्ष को जदिओ इंग्राजी नववर्ष तथापि आम समस्ते या बेस धूमधाम पालन करशेषकर आप जानते ग्रीटिंग्स टू आरंभ कर अनेक युवपीढ़ी मैंने विशेषकर भोजी भात सहित सांगसाथी समय बीते पार्टी अटेंड करते विभिन्न होटेल गुड़िक सेलिब्रेशन करा जाए किंतु चलित थर से सब किसी देखा मिललानी आ कविता आपण बर्तमान फूल दोकने अच्छा ग्रीटिंग्स अपेक्षा बर्तमान फूलर चाहिदा बढ़लानी एवं विभिन्न प्रकार फूल से बिक्री होती से भाई कौन से ग्राहक को देखुं कि कहीं जहाँ गाइडलाइन रही है राति दसटू सकाल पांचटा पर्यटन नाइट कर्फ्यू रही है बर्तमान सतटा पर किसी ग्राहकों भिड़ देखुं कि दोकान निवेदना जमी कहले कि फुल एवं फुलर चाहिदा बढ़ी से ग्रीटिंग्स चाहिदा कमी निहाती भाव में समय थी आम ग्रीटिंग्स को चाहिदा जो ग्रीटिंग्स चाहिदा रही है ग्रीटिंग्स किणुले बंधु पाखक जाते हाथ में ग्रीटिंग्स देक आसते ताधर बहुत बढ़िया बढ़िया कैप्शन लिखा जाता जहाँकि समस्त को पसंद आसाला और जब कह जमाना चली जाइए आम एवं डिजिटाल जुगर जेहतु बाछ हो समस्ते चाहूँ किमी ह्वाट्सअप फेसबुक मध्यम शुभेच्छा बार्ता देते और जब कह से भितर फुल तार गोटे जगह अक्ति ता सहित फूल लोक मैंने किणुंट के भाव में क्यों फूल देले निज लोक पसंद आसब निज लोक खुशी हे निज लोक मैंने जेहेतु नववर्ष समस्ते सेलिब्रेशन करने चाहती केमी नुआ कर गोटे वर्ष आरंभ करेंगे जमी कहुए जदि ये आज दिन कि गोटे नुआ कर वर्ष सारा सबकि भल ही होता है आम सह से भाई समस्ते चाहती दिन टी उत्साह उद्दीपनार सह पालन करने सहित जदि कह फूल फूल लोक किणवाई आउ कि समय पर जमी कहते भिड़ जमे भिड़ जमे कहीं रास्त बहुत सारा फूल दुकान अच्छी आठ लोकंर दिन तमाम भिड़ लगी थाए नववर्ष को समस्ते केमी भलि पाड़े केमी खुशी पाड़े से ही समस्त मनरे थाए समे पिकनिक जाती मजा करती कि जेहेतु कॉविड भितर ही आम अच्छे कॉविड बर्तमान पर्यटन संपूर्ण रूपे सारा विश्व जाईना ताकू नजर रखी सबकि पालन करने को हम सबकि जेहेतु कटका काली रही नाइट कर्फ्यू होता आज नुआ बर्ष पालन करने नुआ बर्ष पालन करटका मध्य ही पालन करोक आसल नौकर से पाखक जावा से प्रतिक्रिया ना आज्ञा फूल किसी व्यस्त जेहेतु केमिति निजे सेलिब्रेशन करिवे केम भली निजो प्रियजन मानंकु केम फूल देले भल लागबो ता उपर बेसी गुरुत्व रखुचंदी ता सते किछि लोक मध्ये देखुथिबे आपण किणी कि जाउचंदी तांको सते आलोचना करबा आज्ञा आजिर नववर्षर शुभेच्छा आपणंकु तो पजेरा पय जाइमि नववर्षर प्लानिंग करण जेतु कटकणा भितर ही आमे अछे केमिति कोन प्लानिंग हाँ प्लानिंग तो अच्छी बुलाई तो सेलिब्रेशन सेलिब्रेशन तो कल
କାଲି ହେଇଛି ଆଜି ଯାହା ହବ ରାତିରେ ଦେଖା ଅଛି ଆଜ୍ଞା ହଁ ଫୁଲର ବନ୍ଧୁ ପାଖକୁ ନେଇକି ଯାଉଛି ଯେ ବନ୍ଧୁ ଦେଖିଲେ ଖୁସି ହେବେ ଆଉ ଏଇଭଳିଆ ନିହାତି ଭାବରେ ନିଜ ପ୍ରିୟଜନ ନିଜ ବନ୍ଧୁ କେମିତି ଖୁସି ହେବେ ସମସ୍ତେ ସେଇଟାକୁ ହିଁ ଚିନ୍ତା କରନ୍ତି ମୋ ବନ୍ଧୁ ମୋର ଘର ଲୋକ ମୋର ଯେଉଁମାନେ ସାଥୀ ରହିଛନ୍ତି ସେମାନଙ୍କୁ କେମିତି ନବବର୍ଷରେ ଶୁଭେଚ୍ଛା ଜଣେଇବି ଆଉ ସେମାନେ କେମିତି ଖୁସି ହେବେ ନୂତନ ବର୍ଷକୁ ଏନ୍ଜୟ କରିବେ ନିବେଦିତା ନିହାତି ଭାବରେ କବିତା ଆପଣ ଆମ ସହିତ ଯୋଡ଼ି ଥାଆନ୍ତୁ ଆଉ ଯଦି କିଛି ଗ୍ରାହକ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ସେମାନେ କିଭଳି ଆଜି ଇଂରାଜୀ ନବବର୍ଷକୁ ସେଲିବ୍ରେସନ୍ କରୁଛନ୍ତି କଟକଣା ବର୍ତ୍ତମାନ ଯଦିଓ ହଟିଛି ସକାଳ 5ଟା ପର୍ଯ୍ୟନ୍ତ ଯେହେତୁ କର୍ଫ୍ୟୁ ଥିଲା ବର୍ତ୍ତମାନ କଟକଣା ହଟିଛି ତେବେ ଆଜିର ଦିନକୁ କେମିତି ସେଲିବ୍ରେସନ୍ କରୁଛନ୍ତି ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି ତେବେ ଯିବା ସମ୍ବଲପୁର ଏବଂ ସମ୍ବଲପୁରରେ ଆମ ପ୍ରତିନିଧି ମଳୟ ଭୋଇ ଅଛନ୍ତି ପ୍ରଥମତଃ ମଳୟ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବି ଆଉ ଜାଣିବାକୁ ଚାହିଁବି ଯାହା ଆମେ ବର୍ଷ ତମାମ କଟକଣା ମଧ୍ୟରେ ଥିଲେ ଆଉ ବର୍ତ୍ତମାନ ମଧ୍ୟ କଟକଣା ମଧ୍ୟରେ ଅଛନ୍ତି ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କାହିଁକିନା ଯେହେତୁ ନୂଆ ଷ୍ଟ୍ରେନ୍ ଆସିଗଲାଣି ଯେଉଁଥିପାଇଁ ଆମକୁ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି ଏସବୁ ଭିତରେ ସମ୍ବଲପୁରର ମାହୋଲ କ'ଣ କହୁଛି ସମ୍ବଲପୁରରେ କିଭଳି ସମ୍ବଲପୁରବାସୀ କିଭଳି ନୂଆବର୍ଷକୁ ପାଳନ କରୁଛନ୍ତି ନିବେଦିତା ପ୍ରଥମତଃ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଅର୍ଗସର ସମସ୍ତ ଅଗଣିତ ଦର୍ଶକ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୁଁ ବର୍ତ୍ତମାନ ସମୟରେ ଅଛି ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ନୂତନ ବର୍ଷ ବା ଯେଉଁ ଜାନୁଆରୀ 1 ତାରିଖ ଦିନ ମନ୍ଦିରରେ ହଜାର ହଜାର ଲୋକଙ୍କ ଭିଡ଼ ଥାଏ କିନ୍ତୁ ଏଥର କରୋନା କଟକଣା ଯୋଗୁଁ ମନ୍ଦିରରେ ଭିଡ଼ ନାହିଁ ମନ୍ଦିର ଗେଟ୍ରେ ତାଲା ପଡ଼ିଛି ସମସ୍ତ ଭକ୍ତ ଆସିଛନ୍ତି ମାଆକୁ ବାହାର ଦର୍ଶକ ଯାଉଛନ୍ତି ଅନ୍ୟପଟେ ଯେଉଁ ଦେଖିବେ ଯେଉଁ ଗତକାଲି ବା 31 ଡିସେମ୍ବର ରାତିରେ ଯେଉଁ ନାଇଟ୍ କର୍ଫ୍ୟୁ ଥିଲା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଇଏ ନାଇଟ୍ କର୍ଫ୍ୟୁ ଯୋଗୁଁ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ କେହି କରିପାରିନଥିଲେ କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଥିବେ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିଛି କେବଳ ଭକ୍ତ ଆସିଛନ୍ତି ବାହାର ଦର୍ଶନ କରିଛନ୍ତି ଯେହେତୁ କି ନୂତନ ବର୍ଷ ରହିଛି ଏହି ନୂତନ ବର୍ଷରେ କିଭଳି କିଭଳି ଲୋକେ ନୂତନ ବର୍ଷରେ କିଭଳି ନିଜର ଏଇ ବର୍ଷକୁ କିଭଳି ସ୍ୱାଗତ କରିବେ ତାକୁ ନେଇକି ବର୍ତ୍ତମାନ ସମୟରେ ଦେଖୁଥିବେ ଏପଟେ ଯେଉଁ ଅଛନ୍ତି କିଛି ଭକ୍ତମାନେ ଆସିଛନ୍ତି ମାଆଙ୍କୁ ବାହାରୁ ଆସିଛନ୍ତି ଦୀପ ଦେଇକି ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି ନୂତନ ବର୍ଷକୁ କିଭଳି ସେଲିବ୍ରେଟ୍ କରୁଛନ୍ତି ତାକୁ ତ ଦେଖୁଥିବେ ନିଆରା ଭାବେ ଚାଲିଛି କିନ୍ତୁ ନିଶ୍ଚିତ ପକ୍ଷେ ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ସିଧାସଳ କିନ୍ତୁ ବାହାରୁ ଅଛନ୍ତି କିଛି ପ୍ରତିକ୍ରିୟା ରଖିବା ଆସନ୍ତି ଯେଉଁ ଭକ୍ତମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପଚାରିବା ଯେ କିଭଳି ଏଥର ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି ତାଙ୍କୁ ପଚାରିବା ମ୍ୟାଡ଼ାମ୍ କ'ଣ କହିବେ ଦେଖୁଛୁ ଆଜି ମାଆଙ୍କ ପାଖକୁ ଆସୁଛନ୍ତି କ'ଣ କେମିତି ନ୍ୟୁ ଇୟର୍ ପାଳନ କରୁଛନ୍ତି ବାହାରୁ କରୁଛୁ ଆଉ ଭିତରକୁ ଯାଇପାରୁନୁ ଆମେ ବହୁତ ଦୁଃଖ ଲାଗୁଛି ସେ ବାହାରୁ କରୁଛୁ ଆଉ ଅନ୍ୟ ବର୍ଷ ଦେଖିଦେବ ଭିତରକୁ ଯାଇଛନ୍ତି ଅନ୍ୟ ବର୍ଷ ଯାଇପାରୁଥିଲୁ ଏଇ ବର୍ଷ ଯାଇପାରୁନୁ ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ଦେଖିବ ଆଜ୍ଞା କ'ଣ କହିବେ ଆଜି ନୂତନ ବର୍ଷ ଆପଣ ଦେଖୁଛୁ ବାହାରୁ ଆସିକି ଦର୍ଶନ କରିଛନ୍ତି ମାଆକୁ କେମିତି ଲାଗୁଛି ଭଲ ଲାଗୁଛି ମନ୍ଦିର ସମଲେଶ୍ୱର ମନ୍ଦିର ଦେଖିବା ପାଇଁ ଆଉ ଭିତରକୁ ଯାଇ ହେବନି କରୋନା ପାଇଁ ଅଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି ବା ଯେଉଁମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ କି ମାଆଙ୍କୁ ଦର୍ଶନ କରିକି ନୂତନ ବର୍ଷକୁ ଶୁଭାରମ୍ଭ କରିବା କଥା କିନ୍ତୁ ଏଥର ମାଆଙ୍କୁ ମନ୍ଦିର ବାହାର ଦର୍ଶନ କରୁଛନ୍ତି ଓ ଦର୍ଶନ କରୁଛନ୍ତି ଦେଖୁଥିବେ ଆଉ କିଛି ମଧ୍ୟ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା ଯେଉଁମାନେ ଅଛନ୍ତି ଭକ୍ତମାନେ ଆଜ୍ଞା ଆପଣଙ୍କ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ କ'ଣ କହିବେ ଦେଖୁଛୁ ଏଥର ଏଇ ନୂତନ ବର୍ଷ ମଧ୍ୟ ଫିକା ପଡ଼ୁଛି ମାଆଙ୍କ ପାଖ ଅଛନ୍ତି ନିହାତି ଭାବରେ ପ୍ରଥମତଃ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜୟ ମା ସମଲେଶ୍ୱରୀ କାରଣ ଏତିକି ଦୁଃଖ ଲାଗୁଛି ଯେ କି ଆଜି ମନ୍ଦିର ଦର୍ଶନ ନୂତନ ବର୍ଷର ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା କଥା କିନ୍ତୁ ହେଇପାରୁ ନାହିଁ କିନ୍ତୁ ଫିର୍ ବି ଏତିକି ଆମେ ଆଶା କରୁଛୁ ଭଗବାନଙ୍କର କୃପା ରହୁ ମାଆଙ୍କର କୃପା ରହୁ ପୁରା ସମଗ୍ରବାସୀ ଯେମିତି କରୋନା ମୁକ୍ତ ହୁଅନ୍ତୁ ଯେମିତି ସମସ୍ତେ ଆମେ ପୁଣି ଥରେ ଆମେ ସେ ମାଆଙ୍କୁ ଭେଟିପାରିବା ମାଆଙ୍କୁ ଦର୍ଶନ କରିପାରିବା ଆଉ ଏ ପ୍ରକାର ଯେଉଁ ଆଗରୁ ଯେଉଁ ପ୍ରକାର ଚଳଚଞ୍ଚଳ ରହୁଥିଲା ସେ ପ୍ରକାର ସମଗ୍ର ଓଡ଼ିଶା ସମସ୍ତ ସମଗ୍ରବାସୀ ଭଲରେ ରହନ୍ତୁ ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଜୟ ମା ସମଲେଶ୍ୱରୀ ନିଶ୍ଚିତ ପ୍ରକାର ଦେଖୁଥିଲେ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ବାହାର ଦର୍ଶନ କରିଛନ୍ତି ସମସ୍ତଙ୍କ ମନରେ ଗୋଟେ କଥା ରହୁଛି ଯେ ଇଏ ମାଆଙ୍କ ପାଖରେ ସମସ୍ତେ ଗୁହାର କରିଛନ୍ତି କରୋନା କିଭଳି ବର୍ତ୍ତମାନ ସମୟରେ କରୋନା ଯାଉ ଓ ପୁଣି ପୂର୍ବାବସ୍ଥାରେ ଫେରିଯାଉ କିନ୍ତୁ ଦେଖୁଥିବେ ଏଥର ଯେଉଁ ନ୍ୟୁ ଇୟର୍ ପାର୍ଟି ବା ରହୁଥିବେ ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି ତାହା ବର୍ତ୍ତମାନ ଫିକା ପଡ଼ୁଛି ସିଧାସଳଖ ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା ରଖିବା ଆଜ୍ଞା ଦେଖୁଛୁ ପ୍ରତ୍ୟେକ ବର୍ଷ ଏ ମନ୍ଦିରରେ ହଜାର ହଜାର ଲୋକଙ୍କ ଭିଡ଼ ଥାଏ କିନ୍ତୁ ଏଥର ଦେଖୁଛୁ ମନ୍ଦିର ବନ୍ଦ ରହିଛି ଲୋକ ମଧ୍ୟ ଆସୁଛନ୍ତି ମନର ଦୁଃଖ ରହୁଛି ଆପଣ କେମିତି ଦେଖୁଛନ୍ତି ଦେଖୁ ଏଥର ତ ଆମ ଯେଉଁ 9 ବର୍ଷ ପାଇଁ ଯେଉଁ ହେଇଛି ଆଜି ମୁଁ ପ୍ରଥମ କହୁଛି ଜୟମା ସମଲେଇ
भक्त माँ को अगुड़ा माँ को आशीर्वाद रहो कि नव वर्ष समस्त सुख कामन जाओ कोविड कटकणा जो नियम चली नव वर्ष तो पूरा फिका चली लोक भी कोविड टे भयभीत होती मंदिर जो मान गाइडलाइन अच्छी जब तो मंदिर को क्या मैंने एक तारीख तीन तारीख पर्यटन क्या कोटना कोटी लोक मैंने मन को बुझाई देखते जो कटका मध्य आज माँ को दर्शन रु भक्त मैंने जदिव वंचित अच्छा दीप लगे बाहर माँ को दर्शन करज आत्मतृप्ति लाभ कर बहुत बहुत धन्यवाद मलय आप सूचना पालन हलानी जीरो नाइट कोविड पाई बंद है सेलिब्रेशन सारा राज्य में गत काली राति 10:00 राति कालीन कर्फ्यू जारी होता आज सका 5:00 पर्यंत जारी रही कर्फ्यू समय जरूरी कालीन सेवा को अनुमति थिला सेपरि भुवनेश्वर और कटक 144 धारा लागू होता भुवनेश्वर और कटक 40 प्लाटून पुलिस मुतयन कर पुलिस कर्मचारी मैंने राति तमाम सहर मुख्य छक गुड़िक लोकों यातायात प्रति नजर रखिथिले प्रतिवर्ष नुआवर्ष जीरो नाइट पाई था लोके चलित थर कोरोना महामारी सब फिका पड़ी लोके घरे घरे रही सेलिब्रेशन कर आज इंग्राजी नुआवर्ष हेले श्रीक्षेत्र लोकों गहली जो कोविड आज और आसंता काली दुई दिन श्रीमंदिर बंद रही नीतिकांति चलो आसंता तीन तारीख रु सर्वसाधारण निम्ते खोल श्रीमंदिर महाप्रभु दर्शन सुजोग पाइबे पूरी बाहर लोके कोविड कटक भितरे दर्शन व्यवस्था करा जाए छी तेज सीधासख जेन चलुछ पुरी एवं पुरी रे आम प्रतिनिधि आलोक आशुतोष आम सहित जोड़ी आलोक आपण को प्रथम तो इंग्राजी नववर्ष अनेक अनेक शुभेच्छा एवं जानवाक चाहिए कहीं जदि आज एवं आसंता का दुई दिन मंदिर बंद रु तीन तारीख में भक्त को अनुमति रही बाहर भक्त मैंने आसी महाप्रभु को दर्शन करें तथापि पुरीवासी मध्य किभली देखुं सेलिब्रेशन को एवं पुरी रे चित्र कौन आसुच आपण को एवं आमर अगणित दर्शक मानक पवित्र नुआ वर्षर अनेक सारा अभिनंदन आम कहीपर नवेदिता विदाय नहीं महामारी वर्ष 2020 एवं आशा उद्गीरण कर चलित बर्ष 2021 जो नववर्ष निश्चित भाव आम कहीपर समस्त भक्त श्रद्धा 23 तारीख रु आप जानते जितेबाद श्रीमंदिर खोलवा नहीं कि निष्पत्ति समस्त भक्त श्रद्धा आसिले प्राथमिक पर्यायर सेवायत पर तीन दिन धरी दर्शन कले 26 तारीख ठारु गत काली संध्या पर्यंत पुरीवासी माने वार्ड वारी दर्शन कले अति श्रृंखलित व्यवस्था होता कारण दीर्घ 9 मास हम जगार से चका आखि की कौन भक्त स्वचक्षुर देखि नथिले जितेबाद रत्न सिंहासन उपरे महाप्रभु को देखिले आत्मविभोर हो जाइए निश्चित भाव में कहीपर श्रीक्षेत्र तो संपूर्ण रूपे भिड़ लगि रही जेहेतु समस्त गोटे आशा थाए पवित्र नुआ वर्ष श्रीक्षेत्र आसवे पूरी बेलाभूमि मजा उठेबे एवं महाप्रभु को रत्न सिंहासन दर्शन करके कृतार्थ हे कि कोविड कटका आज एवं आसंता खाली श्रीमंदिर संपूर्ण रूपे बंद रही जो भक्त मैंने आस पतित पावन को दर्शन करवेदिता आम प्रथम आम अगणित दर्शक मानक प्रतीत पावन से दिव्य आड़तीर दिव्य मुहूर्त देखा चाहिए देखू सका सका आप जानते सका 3:15 महाप्रभु द्वार फिटवा पर मंगल आड़ती मैलम तड़प लगे अवकाश स्थिति बढ़ा पर बर्तमान महाप्रभु तमाम नीतिकांति चलती ये आम सीधा सड़क दृश्य देखा पतित पावन बर्तमान दिव्य आड़ती सरी किभली भाव अति सुंदर भाव नुआ वर्ष को उपभोग करने को भक्त श्रद्धा धाई आसक्षेत्र समस्त से इच्छा थी आज जगार दर्शन करेंगे कारण समस्त इच्छा नुआ वर्षर नुआ सका महाप्रभु को दर्शन करेंगे कितु करोना कटका क्योंठी ना क्योंटी भक्त श्रद्धा मध्य गोटे प्राचीर सृष्टि कर भगवान को दर्शन करें कि प्रतिक्रिया ना आम सहित किसी श्रद्धा अच्छा कौन कह आज पवित्र नुआ वर्ष आपण टी इच्छा थी महाप्रभु को दर्शन करने को कितु नुआ वर्ष दर्शन करना गोटे आशा अच्छी चलित बर्ष नुआ वर्ष गोटे नुआ आशा उद्गीरण करोना महामारी तो विदाय नहींपर 2020 थी करोना महामारी वर्ष 2021 कौन आशा निश्चिंत दूरे जीव बसिक प्रभुं बराद
ଆର ବର୍ଷ ତ 2020ରେ ଆମେ କଷ୍ଟ ଭୋଗିଲୁ, କିନ୍ତୁ 2021 ଆହୁରି ଆମେ ଖୁସି ଦେବ ବୋଲି ଆମକୁ ପ୍ରାର୍ଥନା କରୁଛୁ। ଆଶା ଅଛି କି ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ସମସ୍ତେ ଚାହାନ୍ତି। ନୂଆ ବର୍ଷରେ, ନୂଆ ବର୍ଷ ନୂଆ ସକାଳ, ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇଲେ ଭକ୍ତ କୃତାର୍ଥ ହୁଏ, କିନ୍ତୁ ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ରହିଲା, କେତେ ମନରେ ଦୁଃଖ? ମନ ଭିତରେ ଦୁଃଖ ତ, କିନ୍ତୁ ପ୍ରଭୁଙ୍କର ଯଦି ବରାଦ ନାହିଁ ଆମେ କିଛି କରିପାରିବୁନି। ଯାହା ପ୍ରଭୁଙ୍କର ବରାଦ, ଏତେ ଦିନ ବନ୍ଦ ରହିଲେ ତଥାପି ଦୁଇ ଦିନ ପାଇଁ ଦେଖାଦେଲେ, ସେ ଦୁଇ ଦିନ ଦୁଃଖ ଭିତରେ ବହୁତ ଲୋକ ଦର୍ଶନ କରିଛନ୍ତି। ଆଜି ବି ପ୍ରଭୁଙ୍କର ବରାଦ ନାହିଁ, କିନ୍ତୁ ଆମେ ମନ ଦୁଃଖରେ ଯାଉଛୁ। ଯାହା ପ୍ରଭୁଙ୍କର ବରାଦ ଥିବ, ସିଏ ତ ଦୁଃଖ ସୁଖ ଦେବା ଲୋକ, ସେ ନା ଆମେ ତ କେହି ନୁହଁ ନା, କିନ୍ତୁ ସିଏଙ୍କର ବରାଦ ଅଛି ଯେ ତମେ ମୋ ପାଖରୁ ମାନେ ଦୁଆର ମୁହଁରୁ ଦେଖାଇକିରି ଯାଉ, ସିଂହ ଦ୍ୱାର ପାଖରୁ ଭିତରେ ଯିବାକୁ ଥିଲେ ଦୁଇ ଦିନ ଦର୍ଶନ। ସେ ନିବେଦିତା, ଇଏ ହେଉଛି ପତି ସିଂହ ଦ୍ୱାର ସମ୍ମୁଖ, ସିଂହ ଦ୍ୱାର ସମ୍ମୁଖର ମାହୋଲ ଆପଣ ଦେଖନ୍ତୁ, କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ବାହାରୁ ପତିତ ପାବନକୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ନିବେଦିତା, ଆପଣ ଜାଣିଛନ୍ତି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ଯେତେବେଳେ ନୂଆ ବର୍ଷ ଆସିବ, ନୂଆ ବର୍ଷର ପ୍ରଥମ ସକାଳରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କିନ୍ତୁ ସେ ସୌଭାଗ୍ୟ ଆଜି ଭକ୍ତ ପାଇନାହାନ୍ତି, କିନ୍ତୁ ପତିତ ପାବନକୁ ଦର୍ଶନ କରିବାର ସୌଭାଗ୍ୟ ଭକ୍ତମାନେ ପାଇଛନ୍ତି, ଯାହାଫଳରେ ସେମାନେ କୃତାର୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆଜ୍ଞା, ଆଜି ନୂଆ ବର୍ଷ, ଆପଣଙ୍କର ଗୋଟେ ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, କିନ୍ତୁ ଆଜି ବନ୍ଦ ରହିଛି, ମନରେ ଟିକେ କଷ୍ଟ ହେଉଛି? ନିଶ୍ଚିତ କଷ୍ଟ ହେଲେ ମଧ୍ୟ ଆମେ ପତିତ ପାବନଙ୍କୁ ଯେଉଁ ଦର୍ଶନ କରୁଛୁ ଆଜ୍ଞା, ସେଥିରେ ବହୁତ ଆନନ୍ଦ। ଏବଂ ମୋ ନିଜର ମୁଁ ଗୋଟେ ଅଭିଜ୍ଞତା କହିବି, ମୋର ଗୋଟେ ସାଂଘାତିକ ଗୋଟେ ଅଲସର ଥିଲା, ମୁଁ ଯେହେତୁ ଆର୍ମିର ରିଟାୟାର୍ଡ, ଆମର କମାଣ୍ଡ ହସ୍ପିଟାଲ ପୁନେରେ ମୋର ଟ୍ରିଟମେଣ୍ଟ ହୋଇଥିଲା। ଭଲ ହେଲା ପରେ ଆମର ଯିଏ କର୍ଣ୍ଣଲ ଜଣେ ପି ସୁରେଶ ଥିଲେ, ମୁଁ ଯେତେବେଳେ ତାଙ୍କ ପାଦ ଛୁଆଁ କଲି, ମୁଁ କହିଲି ସାର୍ ଆପକି ବଜେ ସେ ମେରା ଠିକ୍ ହୋ ଗିଆ, ନା ୟାର ମେରା ପାଦ ନହିଁ ଛୁନା, ଆପ କାହିଁକି ରହିନେ ବାଲେ ହୋ। ମୁଁ କହିଲି ସାର୍ ମେ ଯୋ ହେନା ଓଡ଼ିଶା କା, ନା ଓଡ଼ିଶା କୌଣସି ଜାଗା, ନା ଜଗନ୍ନାଥ ପୁରୀ, ନା ୟାର ଜଗନ୍ନାଥ ପୁରୀ କା ଆପ କା ପାଉଁ ତ ହମେ ଛୁନା ଚାହିଏ, କ୍ୟୁକି ଜଗନ୍ନାଥ ପୁରୀ ଯୋ ହେ ଓ ତ ଜଗତ କା ନାଥ ହେ ୟାର, ଓ ତ ସବକା ୟେ। ନିବେଦିତା, ମହାପ୍ରଭୁ ହେଉଛନ୍ତି ବିଶ୍ୱନିୟନ୍ତା, ମହାପ୍ରଭୁ ହେଉଛନ୍ତି ଜଗତର ଠାକୁର, ନିହାତି ଭାବରେ ଆଜି ଦୁଇ ଦିନ ଧରି ଶ୍ରୀମନ୍ଦିର ତ ବନ୍ଦ ରହିବ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ପତିତ ପାବନଙ୍କ ଦର୍ଶନରୁ କେହି ବି ବଞ୍ଚିତ ହେବେନି। ହେଉଛି ସିଂହଦ୍ୱାରର ତାଜା ଦୃଶ୍ୟ, ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, ଭିନ୍ନ ଏକ ପରମ୍ପରା ସୃଷ୍ଟି ହୋଇଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିକି ସାନ୍ନିଧ୍ୟ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ନିବେଦିତା ଆପଣ ଜାଣିଛନ୍ତି ପ୍ରତିବର୍ଷ ନୂଆ ବର୍ଷକୁ ସମସ୍ତେ ଆସିଥାନ୍ତି, ପୁରୀ ବେଳାଭୂମିକୁ ଆସିଥାନ୍ତି, ପୁରୀ ବେଳାଭୂମିରେ ନିଜ ପରିବାର ସହ ଉପଭୋଗ କରିଥାନ୍ତି, କିନ୍ତୁ ଯେହେତୁ ଆମେ କହିପାରିବା ଶ୍ରୀମନ୍ଦିର ବନ୍ଦ ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ତ ଆସୁଛନ୍ତି ପୁରୀ ବେଳାଭୂମିରେ ମଉଜ କରୁଛନ୍ତି, ଉପଭୋଗ କରୁଛନ୍ତି, ନିରାପଦ ସ୍ନାନ ପାଇଁ ମଧ୍ୟ ଯଥେଷ୍ଟ ପରିମାଣରେ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି, ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆମେ କହିବା ଚଳିତ ବର୍ଷ ନୂଆ ବର୍ଷ ଯେଉଁ 2021, ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ପରିବାରବର୍ଗ ଭଲରେ ରହନ୍ତୁ ଏବଂ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆମେ ଅଗଣିତ ଦର୍ଶକମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରୁଛୁ। ତ ନିଶ୍ଚିତ ଭାବରେ ବିଦାୟ ନେଇଯାଇଛି 2020 ହେଉଛି ମହାମାରୀର ଯେଉଁ ବର୍ଷ ଥିଲା, ଆପଣ ଜାଣିଛନ୍ତି ଭାବରେ ମହାମାରୀର ବର୍ଷ 2020କୁ ଆମେ ବିଦାୟ ଦେଇଛନ୍ତି, ନୂତନ ବର୍ଷ 2021କୁ ଆମେ ସ୍ୱାଗତ କରୁଛନ୍ତି। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆଶା କରିବା କିଭଳି ଭାବେ ମହାମାରୀ ପୁରା ବିଶ୍ୱରୁ, ପୁରା ଦେଶରୁ, ପୁରା ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ନିପାତ ହୋଇଯାଉ ଏବଂ ଆମେ ପୁଣି ଥରେ ନୂଆ ବର୍ଷରେ ଆସନ୍ତା ବର୍ଷକୁ ମହାପ୍ରଭୁଙ୍କୁ ଏହି ଦିନରେ ଦର୍ଶନ କରୁଥିବା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତାଜା ଚିତ୍ର ପାଇଁ ଏବଂ ତାଜା ସୂଚନା ପାଇଁ। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।